ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସେଜ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟପିକ ହେଉଛି ଡେବିଟ୍ ରିକଭରି ଏଜେଣ୍ଟ ମାନେ ଡିଆରଏ। ତ କିପରି ଭାବେ ଡିଆରଏ ଏକ୍ଜାମ ର ଆମେ ରେଜିଷ୍ଟ୍ରେସନ କିପରି କରିବା, ରେଜିଷ୍ଟ୍ରେସନ କଲେ ତା ସାର୍ଟିଫିକେସନ ବା ସାର୍ଟିଫିକେଟ କେମିତି ଆମେ ପାଇବା ଏବଂ ଡିଆରଏ ଏକ୍ଜାମ ଦେଇ ସାରିଲା ପରେ ତାର ବେନିଫିଟ କଣ ଅଛି, ଆଜି ଏ ଭିଡିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଭିଡିଓଟି ଟିକେ ଲମ୍ବା ହେଇପାରେ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଏ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କାହିଁକି ନା ଆମର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ପିଏସୟୁ ବ୍ୟାଙ୍କ ବା ନ୍ୟାସନାଲାଇଜ ବ୍ୟାଙ୍କ ଯେଉଁ ଆମର ଭିଏଲ ଭାଇ ଭଉଣୀ ହୁଅନ୍ତୁ ନେଇଛନ୍ତି, ତ ସମସ୍ତଙ୍କୁ ଡିଆରଏ ଏକ୍ଜାମ ବା ଡିଆରଏ ସାର୍ଟିଫିକେଟ ପାଇବା ବାଧ୍ୟତାମୂଳକ ହେଇଯାଇଛି। ତ ଏ ଭିଡିଓଟି ଆମର ଯେଉଁ ବ୍ୟକ୍ତି ଆମର ବ୍ୟାଙ୍କିଂ ନେଇଛନ୍ତି, ନ୍ୟାସନାଲାଇଜ ବ୍ୟାଙ୍କିଂ, ପିଏସୟୁ ବ୍ୟାଙ୍କିଂ, ତ ଏଇ ଭିଡିଓଟି ତାଙ୍କ ମାନଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଗଭର୍ଣ୍ଣମେଣ୍ଟ ଏବେ ଡିଆରଏ ଏକ୍ଜାମ ସମସ୍ତଙ୍କ ପାଇଁ ମାଣ୍ଡେଟରୀ କରିଦେଇଛି। ତ ଡିଆରଏ ଏକ୍ଜାମ ର ବେନିଫିଟ କଣ ଦେଖିବା ବର୍ତ୍ତମାନ ଆମେ। ଦେଖନ୍ତୁ, ଏଇ ହେଲା ଡିଆରଏ ଏକ୍ଜାମ। ତ ଡିଆରଏ ଏକ୍ଜାମ ଯଦି ବି ଆମେ ଦଉଛେ, ତ ବ୍ୟାଙ୍କ ତରଫରୁ ଆମକୁ ଲୋନ ରିକଭରି କରିବା ପାଇଁ ବା କରିବା ପାଇଁ ତ ବ୍ୟାଙ୍କ ଆମକୁ ଆପଏଣ୍ଟମେଣ୍ଟ କରିଥାଏ ବିଭିନ୍ନ ଜାଗାରେ। ତ ଏଇଟା ଆପଣ ମାନେ ଗୋଟେ ସାଇଡ ବିଜନେସ କରିପାରିବେ, ୟାକୁ ନେଇକି ମଧ୍ୟ ଆପଣ ଫୁଲ ଟାଇମ ମଧ୍ୟ ରୋଜଗାରକ୍ଷମ ହେଇପାରିବେ। ତ ଡିଆରଏ ଏକ୍ଜାମ ଦେବା ପାଇଁ ଆମର ଟ୍ରେନିଂ ଡ୍ୟୁରେସନ ହଉଛି କଣ ନା, ଯଦି ଆପଣ ଗ୍ରାଜୁଏଟ ଅଛନ୍ତି ତାହେଲେ ଆପଣଙ୍କୁ 50 ଘଣ୍ଟା ଟ୍ରେନିଂ ନେବେ, ଅନଲାଇନ ଟ୍ରେନିଂ। ଏବଂ ଯଦି ଆପଣ ଅଣ୍ଡର ଗ୍ରାଜୁଏଟ ଅଛନ୍ତି ତ ଆପଣ 100 ଘଣ୍ଟା ଟ୍ରେନିଂ ନେଇପାରିବେ। ତ ଇମ୍ପୋର୍ଟାଣ୍ଟ ଆମର ଡିଆରଏ ଏକ୍ଜାମ ର ବା ଡିଆରଏ ଏଜେଣ୍ଟ ହବାକୁ ହେଲେ, ଡେବିଟ୍ ରିକଭରି ଏଜେଣ୍ଟ ହବାକୁ ହେଲେ ଆପଣଙ୍କୁ ଗ୍ରାଜୁଏସନ ଯଦି ଆପଣ କରିଛନ୍ତି ତାହେଲେ 50 ଘଣ୍ଟାର ଟ୍ରେନିଂ ନେବେ, ଯଦି ଅଣ୍ଡର ଗ୍ରାଜୁଏଟ ଅଛନ୍ତି ତାହେଲେ ଆପଣ 100 ଘଣ୍ଟାର ଟ୍ରେନିଂ ନେବେ। ତ ଦେଖିବା ବର୍ତ୍ତମାନ ବେନିଫିଟ ଅଫ ଡିଆର ସାର୍ଟିଫିକେସନ। ଯଦି ଆପଣ ଡିଆର ସାର୍ଟିଫିକେସନ ପାଉଛନ୍ତି, ଯଦି ଆପଣଙ୍କ ପାଖରେ ଡିଆରଏ ସାର୍ଟିଫିକେଟ ଅଛି, ତ ତାର ବେନିଫିଟ ଆପଣ କଣ ପାଇପାରିବେ ଆପଣ ଦେଖିପାରୁଥିବେ। ଏନହାନ୍ସ କ୍ୟାରିୟର ପ୍ରୋସ୍ପେକ୍ଟ ମତଲବ ହଉଛି ଉନ୍ନତ କ୍ୟାରିୟର ଆପଣ ପାଇପାରିବେ। ତ ସେକେଣ୍ଡ ଆପଣ ମାନେ ଦେଖିପାରୁଥିବେ ଇମ୍ପ୍ରୁଭ ଏର୍ନିଂ ପୋଟେନସିଆଲ ମତଲବ ହଉଛି ଉନ୍ନତ ଆପଣଙ୍କର ରୋଜଗାର ସମ୍ଭାବନା ବହୁତ ଅଧିକ ଥାଏ। କାହିଁକି ନା ଆପଣ ବିଭିନ୍ନ ବ୍ୟାଙ୍କରେ ଆପଣ ସାର୍ଟିଫିକେଟ ଦେଖେଇ ଲୋନ ରିକଭରି ଏଜେଣ୍ଟ ଆପଣ ହେଇପାରିବେ। ଭଲ ସାଇଡ ବିଜନେସ ହଉ, ଭଲ ଇନକମ ମଧ୍ୟ ଆପଣ କରିପାରିବେ, ନିଜର ସ୍କିଲ୍ ଡେଭଲପମେଣ୍ଟ ଦକ୍ଷତା ବିକାଶ କରିପାରିବେ ଏବଂ ପର୍ସନାଲ ଗ୍ରୋଥ ମଧ୍ୟ କରିପାରିବେ। ନିଜର ରୋଜଗାର ଯେହେତୁ ବଢିବ ତ ଆପଣ ନିଜେ ଅଟୋମେଟିକ ଆପଣ ଗ୍ରୋଥ ହିଁ କରିପାରିବେ। ଇଏ ହଉଛି ଆପଣ ଯଦି ଡିଆରଏ ସାର୍ଟିଫିକେଟ ଆପଣଙ୍କର ଅଛି ତାର ବେନିଫିଟ ହଉଛି। ଆଉ ରୋଲ ଅଫ ଡିଆରଏ ଏଜେଣ୍ଟ, ଆପଣ ଯଦି ଆପଣଙ୍କର ଡିଆରଏ ସାର୍ଟିଫିକେଟ ଅଛି ବା ଆପଣ ଏଜେଣ୍ଟ ହଉଛନ୍ତି ତ ଆପଣଙ୍କ ରୋଲ କଣ ରହିବ? ଆପଣ କଣ୍ଟ୍ରାକ୍ଟିଂ ଡେବିଟର୍ସ ମତଲବ ହଉଛି କଣ ନା ଯୋଉମାନେ ଲୋନ ନେଇଥିବେ ତାଙ୍କ ସହ ଆପଣ ଯୋଗାଯୋଗ କରିବେ ଏବଂ ତାଙ୍କର ଯାହା ବି ପେମେଣ୍ଟ ବାକି ଥିବ ବା ଯାହା ପେମେଣ୍ଟ ଥିବ ତାଙ୍କ ସହ ଆଲୋଚନା କରି କିପରି ଭାବେ ସେ ଲୋନ ସୁଝିବେ, ତ ଏ ବିଷୟରେ ଆପଣ ଡିସ୍କସନ କରିବେ। ଦେନ୍ ଆକାଉଣ୍ଟ ମ୍ୟାନେଜମେଣ୍ଟ ଏବଂ ତାଙ୍କର ମେଣ୍ଟେନିଂ କରିବେ, ଯାହା ବି ସେ ପଇସା ନେଇଥିବେ କେତେ ଟଙ୍କା ସେ ସୁଝିଲେ, କେତେ ଟଙ୍କା ତାଙ୍କ ପେଣ୍ଡିଂ ରହିଲା, ଏସବୁ ଆପଣଙ୍କ ରୋଲ ହଉଛି। ଡିଆରଏ ଯୋଉମାନେ ଏଜେଣ୍ଟ ହେବେ, ଲୋନ ରିକଭରି ଏଜେଣ୍ଟ ହେବେ, ତ ତାଙ୍କର ଏସବୁ ଥାଏ, ତାଙ୍କର ରୋଲ ଥାଏ। ଏବଂ ଲିଗାଲ ଆଣ୍ଡ ରେଗୁଲେଟରୀ କମ୍ପ୍ଲିକେସନ ମତଲବ ହଉଛି କଣ ନା ଯଦି କିଛି ଡିଫଲ୍ଟର ହଉଛନ୍ତି ତ ତାଙ୍କୁ ଆଇନଗତ କିଭଳି ସହାୟତା ମିଳିପାରିବ, ଏସବୁ ଜିନିଷ ଆପଣ ତାଙ୍କ ସହ ଆପଣଙ୍କର ଏଜେଣ୍ଟର ମେନ୍ ଭୂମିକା ଅଛି। ତ ଇଏ ଥିଲା ରୋଲ। ତ ଆପଣ ମାନେ ଦେଖିବା ବର୍ତ୍ତମାନ ଆମର ଡିଆରଏ ସାର୍ଟିଫିକେଟ ପାଇବାକୁ ହେଲେ ବା ଏକ୍ଜାମ ଦେବାକୁ ହେଲେ, ଟ୍ରେନିଂ ନେବାକୁ ହେଲେ କଣ କଣ କେତେ ଟଙ୍କା ଆମର ଖର୍ଚ୍ଚ ହବ। ତ ଆପଣ ମାନେ ଦେଖିପାରୁଥିବେ ଯଦି ଆମେ ସିଏସସି ଆଇଡି ମାଧ୍ୟମ କରୁଛେ ଆପଣଙ୍କୁ 4700 କୋଟି ଟଙ୍କା ଦେଖେଇବ ଏବଂ ସେଥିରେ ଆପଣଙ୍କର ଭିଏଲଇ କମିଶନ ମଧ୍ୟ 230 ଟଙ୍କା ଅଛି। ଗୋଟେ ଗୁଡ ନ୍ୟୁଜ, ଆମେ ଷ୍ଟେଟ ଇନଷ୍ଟାଣ୍ଟଲି 230 ଟଙ୍କା କମିଶନ ପାଇବା। ଯଦି ଆମେ 4700 କୋଟି ଟଙ୍କା ଦେଇକି ରେଜିଷ୍ଟ୍ରେସନ କରୁଛେ ତ ଆମେ କଣ କଣ ପାଇବା? ୱାନ୍ ଟାଇମ ଏକ୍ଜାମିନେସନ ଫି, ମାନେ ଯଦି ଆପଣ ୱାନ୍ ଟାଇମ ଏକ୍ଜାମିନେସନ ଫି ଦଉଛନ୍ତି ତାହେଲେ ଆପଣ 3 ଥର ଏକ୍ଜାମ ମଧ୍ୟ ଦେଇପାରିବେ। ଯଦି ଫାର୍ଷ୍ଟ ଆଟେମ୍ପ୍ଟ ଆପଣ ଫେଲ ହଉଛନ୍ତି ତାହେଲେ ଆପଣ ନେକ୍ସଟ ମଧ୍ୟ କମ ପଇସାରେ ଆପଣଙ୍କୁ ଏକ୍ଜାମ ମଧ୍ୟ ଦେଇପାରିବେ। ଦେନ୍ ଆପଣଙ୍କୁ ହ୍ୟାଣ୍ଡବୁକ୍ ଗୋଟେ ମିଳିବ, ଆପଣଙ୍କୁ ଯୋଉ ରେଜିଷ୍ଟ୍ରେସନ ସମୟରେ ଯେଉଁ ଆଡ୍ରେସ ଦେଇଥିବେ ସେ ଆଡ୍ରେସରେ କୋରିୟର ମାଧ୍ୟମରେ ଆପଣଙ୍କୁ ଗୋଟେ ହ୍ୟାଣ୍ଡବୁକ୍ ଆସିବ। ଦେନ୍ ଏଲଏମଏସ ର ଆଇଡି ପାସୱାର୍ଡ ମିଳିବ, ତା ମାଧ୍ୟମରେ ଆପଣ ପଢିକି କିପରି ଏକ୍ଜାମ ଦେବେ, ତ ଆମର ଡିଆରଏ ସାର୍ଟିଫିକେଟ ର ଭ୍ୟାଲୁ କଣ ଅଛି ଆପଣ ଏଲଏମଏସ ମାଧ୍ୟମରେ ଜାଣିପାରିବେ। ଏବଂ ଅନଲାଇନ ଟ୍ରେନିଂ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ କରାଯିବ ଏଇ ଏମାଉଣ୍ଟ ମଧ୍ୟରେ। ଇଏ ହଉଛି କଣ ନା ପ୍ରୋସେସ। ଆମର ଯଦି ଆମେ 4700 କୋଟି ନେଇକି ରେଜିଷ୍ଟ୍ରେସନ କରୁଛେ, ତାହେଲେ ଏଇ ପ୍ରୋସେସ ମାଧ୍ୟମରେ ଆମକୁ ଯିବାକୁ ହବ। ଦେନ୍ ବର୍ତ୍ତମାନ ଦେଖିବା, ଆପଣମାନେ ବୁଝିପାରିଲେ ଯେ ଆମର ଡିଆରଏ ଯଦି ସାର୍ଟିଫିକେଟ ଆମ ପାଖରେ ଅଛି, ତାହେଲେ ଆମେ ଗୋଟେ ସାଇଡ ବିଜନେସ ବା ସାଇଡ ଇନକମ କରିପାରିବା। ୟାକୁ ନେଇ ମଧ୍ୟ ଆମେ କ୍ୟାରିୟର ମଧ୍ୟ କରିପାରିବା, ଭଲ ରୋଜଗାର ମଧ୍ୟ କରିପାରିବା। କାହିଁକି ନା ବର୍ତ୍ତମାନ ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ସମସ୍ତ ପିଏସୟୁ ବ୍ୟାଙ୍କ ବର୍ତ୍ତମାନ ମାଣ୍ଡେଟ କରିଦେଇଛି, ଯିଏ ବି ଆମର ବିସି ଅଛନ୍ତି, ସିଏସପି ଚଲାଉଛନ୍ତି, ସମସ୍ତଙ୍କୁ ଡିଆରଏ ସାର୍ଟିଫିକେଟ ନିଜ ପାଖରେ ରଖିବା ବାଧ୍ୟତାମୂଳକ। ଯେମିତି ଆମର ବ୍ୟାଙ୍କିଂ ନେବାକୁ ହେଲେ ଆଇଆଇବିଏଫ ସାର୍ଟିଫିକେଟ ଆବଶ୍ୟକତା ଅଛି, ସେମିତି ସେହିପରି ଭାବରେ ଆମର ବର୍ତ୍ତମାନ ଡିଆରଏ ସାର୍ଟିଫିକେଟ ନିତ୍ୟାନ୍ତ ଭାବରେ ଆମ ସମସ୍ତ ସିଏସପି ମାନଙ୍କ ମଧ୍ୟ ପାଖରେ ରହିବା ଆବଶ୍ୟକ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମେ କିପରି ଭାବରେ ସିଏସସି ମାଧ୍ୟମରେ ଡିଆରଏ ରେଜିଷ୍ଟ୍ରେସନ କରିବା ଏବଂ ଏକ୍ଜାମ ଦେବା ପାଇଁ ହେଲେ ଆମକୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ଅଛି, ଆମେ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ କଣ କରିବା ନା ଆମର ସିଏସସି ପୋର୍ଟାଲ ଓପନ କରିବା। ଦେନ୍ ଆମେ ଲଗଇନ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ସିଏସ୍ ଆଇଡି ଏଣ୍ଟର କରିବା, ଦେନ୍ ଆମର ପାସୱାର୍ଡ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଆମେ ଏହାପରେ ସାଇନ୍ ଇନ୍ ଅପସନ କ୍ଲିକ୍ କରିବା। ଯେତେବେଳେ ଆମର ପୋର୍ଟାଲଟି ଦେଖିପାରୁଥିବେ, ବର୍ତ୍ତମାନ ଆମର ସିଏସ୍ ଆଇଡି ସମ୍ପୂର୍ଣ୍ଣ ଓପନ ହେଇଗଲା। ଏହାପରେ କଣ କରିବା ନା ଆମର ଲେଫ୍ଟ ସାଇଡ୍ ଟପରେ ଅଛି ସର୍ଚ୍ଚ ବାର, ଏଠି ଆମେ ସର୍ଚ୍ଚ କରିବା କଣ? ଡିଆରଏ। ଯେତେବେଳେ ଆପଣ ଡିଆରଏ ସର୍ଚ୍ଚ କରୁଛନ୍ତି, ଏହିପରି ଭାବରେ ଆପଣଙ୍କୁ ଡିଆରଏ ଟ୍ରେନିଂ ଗୋଟେ ଅପସନ ଆସିବ। ଯଦି ବି ଆପଣଙ୍କର ଆସୁନାହିଁ ଡିଆରଏ ଟ୍ରେନିଂ, ତାହେଲେ ଆପଣ କଣ କରିବେ ନା ଆପଣଙ୍କ ବ୍ରାଉଜରରେ ହିଷ୍ଟ୍ରି କ୍ଲିୟର କରିବେ। ହିଷ୍ଟ୍ରି କୁକି ସବୁ କ୍ଲିୟର କରିସାରିଲା ପରେ ଦେନ୍ ଆପଣ ଏଗେନ୍ ସେଇ ସାଇଡ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଡିଆରଏ ସର୍ଚ୍ଚ କରିବେ, ଆପଣଙ୍କୁ ଏହିପରି ଭାବରେ ଡିଆରଏ ଟ୍ରେନିଂ ଗୋଟେ ଅପସନ ଆସିବ। ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଭାବରେ ପୋର୍ଟାଲ ଭାଲିଡେସନ ହବ। ଦେନ୍ ହେଇସାରିଲା ପରେ ଏଠି ଆପଣ ଲେଖା ହେଇଛି କଣ ନା ରେଜିଷ୍ଟର କ୍ୟାଣ୍ଡିଡେଟ। ଏଠି ଆପଣ ଯଦି ମ୍ୟାକ୍ସିମମ୍ ପିଲାଙ୍କୁ ରେଜିଷ୍ଟ୍ରେସନ, ମ୍ୟାକ୍ସିମମ୍ ଡିଆରଏ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଏଠି ଆପଣ ନମ୍ବର ଅଫ ୟୁଜର ରେଜିଷ୍ଟର ଆପଣ ପାଇଯିବେ। ଯେହେତୁ ଆମେ ଫାର୍ଷ୍ଟ ଟାଇମ କରୁଛେ ଆମ ସିଏସସି ମାଧ୍ୟମରେ, ପୋର୍ଟାଲ ମାଧ୍ୟମରେ, ତାହେଲେ ଆପଣ କଣ କରିବେ ନା ରେଜିଷ୍ଟର କ୍ୟାଣ୍ଡିଡେଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଭାବରେ ବ୍ୟାଚ୍ ଲିଷ୍ଟ ଆସିବ। ବ୍ୟାଚ୍ ଲିଷ୍ଟ କଣ ଅଛି ନା ଆପଣଙ୍କୁ କଣ ହବ ନା ଆମେ ସିଏସସି ଭିଏଲ ବା ସିଏସସି ପୋର୍ଟାଲ ମାଧ୍ୟମରେ ଆମେ ଡିଆରଏ ର ରେଜିଷ୍ଟ୍ରେସନ କରିପାରିବା, କିନ୍ତୁ ଏକ୍ଜାମ ଆମର ଆପଣ ଜାଣିଥିବେ, ଏକ୍ଜାମ ଆମର ଆଇଆଇବିଏଫ ସେଣ୍ଟରରେ ହିଁ ଏକ୍ଜାମ ଆମକୁ ଦେବାକୁ ପଡିବ। ତ ଆପଣଙ୍କୁ ଏହିପରି ଭାବରେ ବ୍ୟାଚ୍ ଦେଖେଇବ, କୋଉଦିନ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହବ, ଆପଣଙ୍କୁ ଏ ବ୍ୟାଚ୍ ରେ କ୍ଲାସ କରିବାର ଅଛି ବା ଟ୍ରେନିଂ ନେବାର ଅଛି। ଟ୍ରେନିଂ ନେଇ ସାରିଲା ପରେ ଆପଣ ଏକ୍ଜାମ ପାଇଁ ଏଲିଜିବଲ ହେଇପାରିବେ। ଯୋଉ 50 ଘଣ୍ଟା ଟ୍ରେନିଂ ନେବେ ଆପଣ, ତ କୋଉ ଦିନ ଠାରୁ କୋଉ ଦିନ ନେବେ, ଆପଣଙ୍କୁ ଏଠି ଯୋଉ ଦିନ ଆପଣ ରେଜିଷ୍ଟ୍ରେସନ କରିବେ, ସେଇଦିନ ଆପଣଙ୍କୁ ଏଠି ଶୋ କରିଯିବ ଯେ ଆପଣଙ୍କର କେବେଠାରୁ କେବେ ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂ ଅଛି। ଟ୍ରେନିଂ ପରେ ଆପଣ କଣ କରିବେ ନା ଏକ୍ଜାମ ଦେବାକୁ ପଡିବ। ଏକ୍ଜାମ ଆପଣ ଜାଣିଥିବେ, ଆମର ଆଇଆଇବିଏଫ ଏକ୍ଜାମ ସେଣ୍ଟରରେ ହିଁ ଏକ୍ଜାମ ହବ। ଆମର ଏକ୍ଜାମ ମଧ୍ୟ ଆମର ସଟରଡେ ଦିନ ହୁଏ। ତ ଆପଣମାନଙ୍କୁ ଇନଫରମେସନ ମଧ୍ୟ ମେଲ ମାଧ୍ୟମରେ ଆସିଯିବ ରେଜିଷ୍ଟ୍ରେସନ କରିସାରିଲା ପରେ। ତ ବର୍ତ୍ତମାନ ଦେଖିବା, ଆମର ଡିଆରଏ ରେଜିଷ୍ଟ୍ରେସନ କରିବାକୁ ହେଲେ କଣ କଣ ଡକୁମେଣ୍ଟ ଆବଶ୍ୟକ ଅଛି। ତ ଆପଣଙ୍କୁ ହାଏଷ୍ଟ କ୍ୱାଲିଫିକେସନ ସାର୍ଟିଫିକେଟ ଆବଶ୍ୟକ ଅଛି ଏବଂ ଆଇଡେଣ୍ଟିଟି ପ୍ରୁଫ ହିସାବରେ ଆପଣ ନେଇପାରିବେ ପ୍ୟାନ କାର୍ଡ ନେଇପାରିବେ, ଡିଏଲ ନେଇପାରିବେ, ଭୋଟର କାର୍ଡ ନେଇପାରିବେ, ଏସବୁ ଆଇଡେଣ୍ଟିଟି ପ୍ରୁଫ ହିସାବରେ ନେଇପାରିବେ। ଦେନ୍ କ୍ୟାଣ୍ଡିଡେଟଙ୍କର ପାସପୋର୍ଟ ସାଇଜ ଫଟୋ ଦରକାର ଅଛି, 5 ଏମବି ଭିତରେ ଆପଣ ଅପଲୋଡ କରିବେ। ଦେନ୍ କ୍ୟାଣ୍ଡିଡେଟ ସିଗ୍ନେଚର ଆବଶ୍ୟକ ଅଛି। ଏସବୁ କଣ ପାଇଁ ନା ଆମର 5 ଏମବି ଏଥିପାଇଁ ଦିଆହେଇଛି କି ଯାହାବି ଆପଣ ଡକୁମେଣ୍ଟ ଅପଲୋଡ କରିବେ, ଏଇଟା କ୍ଲାରିଟି ଥିବା ଦରକାର। କାହିଁକି ଯଦି ବି କ୍ଲାରିଟି ନଥିବ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏକ୍ଜାମ ଦେଇ ଆପଣ ଯାଉଛନ୍ତି, ସେ ଟାଇମରେ ଆପଣ କଣ ହବ ନା ଯଦି ଭିଜିବଲ ନଥିବ, ତାହେଲେ ଆପଣଙ୍କ ଆପ୍ଲିକେସନଟା ମେ ବି ରିଜେକ୍ଟ ହେଇଯାଇପାରେ। ସେଥିଲାଗି 5 ଏମବି ଦିଆହେଇଛି। ଆପଣମାନେ ଭଲ କ୍ଲାରିଟିରେ ସ୍କାନ କରିକି ତାକୁ ଆପଣ ଅପଲୋଡ କରିବେ। ତ ଆପଣ ବର୍ତ୍ତମାନ ଦେଖିବା, ଲାଇଭ ଦେଖିବା। ତ ଆମେ ପ୍ରଥମେ କଣ କରିବା ନା ଆମର ପର୍ସନାଲ ଡିଟେଲ୍ସରେ ଫିଲ୍ଅପ୍ କରିବା, ନାମ ଫିଲ୍ଅପ୍ କରିବା। ଦେନ୍ ଏଠି ଆମେ ମୋବାଇଲ ନମ୍ବର ଏଣ୍ଟର କରିବା। ଆସିଲା ଆମର ଜେଣ୍ଡର, ମେଲ୍, ଫିମେଲ, ଆପଣ ଯାହା ବି ଥିବେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଇମେଲ ଆଇଡି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ ବା ଯାହା ବି ଆସୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ତାଙ୍କ ଡେଟ୍ ଅଫ ଏଣ୍ଟର କରିବେ। ଦେନ୍ କାଟାଗୋରୀ ଜେନେରାଲ, ଏସସି, ଏସଟି ଯାହା ବି ଥିବେ ଏଣ୍ଟର କରିବେ। ଦେନ୍ ତାଙ୍କ ଫାଦର୍ସ ନେମ୍ ଏଣ୍ଟର କରିବେ। ଆପଣ ଯାହା ବି ଏଣ୍ଟର କରୁଛନ୍ତି, ପୁରା ସୁନ୍ଦର ଭାବେ ଏଣ୍ଟର କରିବେ, କାହିଁକି ନା ଯଦି କିଛି ବି ମିଷ୍ଟେକ୍ ହୁଏ, ତାହେଲେ। ଆପଣଙ୍କୁ କରେକ୍ସନ ବି ଆମର ଅପସନ ନାହିଁ। ଦେନ୍ ଫାଦର୍ସ ନେମ୍ ଦେଇ ସାରିଲା ପରେ ଯଦି ଫିଜିକାଲ କିଛି ଆପଣ ଥାଆନ୍ତି, ତାହେଲେ ୟେସ୍ ନୋ କ୍ଲିକ୍ କରିବି। ମୁଁ ନୋ କ୍ଲିକ୍ କରୁଛି। ଦେନ୍ କମ୍ପ୍ଲିଟ ଆଡ୍ରେସ। ଆଡ୍ରେସଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆଡ୍ରେସଟା ଇମ୍ପୋର୍ଟାଣ୍ଟ? ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଯଦି ଆଡ୍ରେସଟା ଆପଣ ଭୁଲ ଭାଲ ଦଉଛନ୍ତି, ତାହେଲେ କଣ ହବ ନା ଆମର ମୁଁ ପୂର୍ବରୁ କହିଛି, ଆପଣଙ୍କୁ ଗୋଟେ ହ୍ୟାଣ୍ଡବୁକ୍ ଆସିବ। ତ ସେଇ ହ୍ୟାଣ୍ଡବୁକ୍ ଟାକୁ ଆପଣଙ୍କୁ ପାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଡ୍ରେସଟାକୁ ଆପଣ ସୁନ୍ଦର ଭାବରେ ଏଠି ଆପଣ ଆଡ୍ରେସଟାକୁ ଫିଲ୍ଅପ୍ କରିବେ। ନିଜ ଆଡ୍ ପୋଷ୍ଟ ପିଏସ୍ ସୁନ୍ଦର ଭାବେ ଲେଖିକି ଏଠି ଆପଣ ଫିଲ୍ଅପ୍ କରିବେ। ଦେନ୍ ଆଡ୍ରେସ ଲେଖି ସାରିଲା ପରେ ଏଠି ଆପଣ ଆପଣଙ୍କର ପିନ୍ କୋଡ୍ ଏଣ୍ଟର କରିବେ। କରିସାରିଲା ପରେ ଏଠି ହେଲା କଣ? ହାଏଷ୍ଟ କ୍ୱାଲିଫିକେସନ। ଆପଣମାନେ ଜାଣିଛନ୍ତି, ଯଦି ଆପଣ ଗ୍ରାଜୁଏଟ ଅଛନ୍ତି, ତାହେଲେ ଆପଣଙ୍କୁ 50 ଘଣ୍ଟା ଟ୍ରେନିଂ ନେବାକୁ ପଡିବ। ଯଦି ଆପଣ ଅଣ୍ଡର ଗ୍ରାଜୁଏଟ ଅଛନ୍ତି, ତାହେଲେ ଆପଣଙ୍କୁ 100 ଘଣ୍ଟା ଟ୍ରେନିଂ ଆପଣ ନେଇପାରିବେ। ତ ଆପଣ ଯଦି ଆପଣ ଗ୍ରାଜୁଏଟ, ତ ଆପଣ ଗ୍ରାଜୁଏଟ କ୍ଲିକ୍ କରିପାରିବେ। ଯଦି ଅଣ୍ଡର ଗ୍ରାଜୁଏଟ, +2 କି 10 ଥିବେ, ତ ଆପଣ ସେ ଅନୁସାରେ ଫିଲ୍ଅପ୍ କଲେ ଆପଣଙ୍କର ସାର୍ଟିଫିକେଟ, ହାଏଷ୍ଟ କ୍ୱାଲିଫିକେସନ ସାର୍ଟିଫିକେଟ ଏଠି ଆପଣ ଅପଲୋଡ କରିବେ। ଆପଣ ସାର୍ଟିଫିକେଟଟା ଆମର ଲେସ୍ ଦାନ୍ 5 MB ଭିତରେ ରହିବା ଆବଶ୍ୟକ ଏବଂ ଜେପିଜି ଅର ପିଏନଜି ଭିତରେ ଆପଣ ତାକୁ ରଖିବେ। ଦେନ୍ ଆସିଲା ଆଇଡେଣ୍ଟି ଡକୁମେଣ୍ଟ ହିସାବରେ ଆପଣ ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ, ଏମ୍ପ୍ଲୟ କାର୍ଡ ନେଇପାରିବେ, ପ୍ୟାନ କାର୍ଡ ନେଇପାରିବେ, ପାସପୋର୍ଟ ନେଇପାରିବେ। ତ ଆପଣଙ୍କ ହିସାବରେ ଏଠି ଆପଣ ଏଣ୍ଟର କରିବେ ଏବଂ ଦେଇ ସାରିଲା ପରେ, ଆଇଡେଣ୍ଟି ଟାଇପ ଦେଇ ସାରିଲା ପରେ ଆପଣ ଏଠି ତାଙ୍କ ନମ୍ବର ଏଣ୍ଟର କରିବେ। ଦେନ୍ ଯାହାବି ଯେଉଁ ଆଇଡେଣ୍ଟି ଏଠି ଆପଣ ଚୁଜ୍ କଲେ, ସେ ଆଇଡେଣ୍ଟି ପ୍ରୁଫଟାକୁ ଏଠି ଆପଣ ଅପଲୋଡ କରିବେ। ଦେନ୍ ଆସିଲା କଣ? ପାସପୋର୍ଟ ସାଇଜ ଫଟୋ। ଆପଣ ପାସପୋର୍ଟ ସାଇଜ ଫଟୋ ଏଠି ଅପଲୋଡ କରିବେ। ଦେନ୍ ଆପଣଙ୍କର ସିଗ୍ନେଚର ଅପଲୋଡ କରିବେ। ଅପଲୋଡ କରିସାରିଲା ପରେ ଆପଣ ଦୁଇଟି କନସେଣ୍ଟ ଆସିବ, କନସେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଭାବରେ ଆପଣଙ୍କୁ ପେମେଣ୍ଟ ଅପସନ ଦେଖେଇବ। 4720 ଟଙ୍କା ଦେଖେଇବ, କିନ୍ତୁ ଆପଣଙ୍କ ଆକାଉଣ୍ଟରୁ ବା ଆପଣଙ୍କ ସିସି ୱାଲେଟରୁ 4494 ଟଙ୍କା କଟିବ। ମାନେ ଇନଷ୍ଟାଣ୍ଟଲି ଆମର କମିଶନ ପାଇଯିବେ। ପେମେଣ୍ଟ ହେଇସାରିଲା ପରେ ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ ସ୍ଲିପ୍ ଶୋ କରିବ। ଏଠି ଆପଣ ମଧ୍ୟ ଆପଣଙ୍କ ମେଲକୁ ଆପଣଙ୍କର ଟ୍ରେନିଂ ଡିଟେଲ୍ସ ଏବଂ ଏଲଏମଏସ୍ ସବୁ ଜିନିଷ ଆପଣଙ୍କୁ ମେଲ ମାଧ୍ୟମରେ ଯୋଗାଯୋଗ ହେଇପାରିବ। ଇଏ ଥିଲା ଆଜି ଟପିକ। ତ ଆମେ କିପରି ଭାବରେ ସିଏସସି ମାଧ୍ୟମରେ ଡିଆରଏ ରେଜିଷ୍ଟ୍ରେସନ କରିବା, ତା ବିଷୟରେ ଆଜି ଆମେ ସମସ୍ତ ଜିନିଷ ଜାଣିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।